ଆଗ ମୁଁ ନବୀନ ପଟ୍ଟନାୟକ ପଚାରୁଛି, ତମେ ଯେଉଁ ଖେଳ କରିଛ 12 ଜଣ ଦକ୍ଷିଣ ଆଫ୍ରିକା କୁଆଡ଼େ ଗଲେ, କୁଆଡ଼େ ଗଲେ ସେ 12 ଜଣ? ଟେଷ୍ଟ ହେଇଛି, ସେ କେଉଁଠି ଅଛନ୍ତି? ଜେଲରେ ନା ତାଙ୍କ ଦେଶକୁ ଫେରିଗଲାଣି, ନା ଭାରତ ବର୍ଷରେ କେଉଁଠି, ନା ଓଡ଼ିଶାରେ କେଉଁଠି? ତମେ ମାରନି ନବୀନ ବାବୁ ଗଲା। କୋଭିଡ ବେଳେ ଆମେ କହିଲୁ ଗୁଜୁରାଟରୁ ଆଣ, ଆପତ୍ତି ନାହିଁ, ଓଡ଼ିଆ ଆମର, କଲିକତାରୁ ଆଣ, ବମ୍ବେରୁ ଆଣ, ଦିଲ୍ଲୀରୁ ଆଣ, ମାଡ୍ରାସରୁ ଆଣ, ହାଇଦ୍ରାବାଦରୁ ଆଣ, ଟେଷ୍ଟ କରିକି ତାଙ୍କୁ ଆଣ, ଟ୍ରିଟମେଣ୍ଟ କରିକିରି ଆଣ, ତାଙ୍କୁ ରଖ, ତାଙ୍କୁ କାର୍ଯ୍ୟକ୍ରମ ଦିଅ, ଆର୍ଥିକ ସାହାଯ୍ୟ ଦିଅ, ସେମାନେ ଯେମିତି ବଞ୍ଚିବେ। ଗୁଜୁରାଟରେ ଯେତେବେଳେ କାମ କରୁଥିଲେ ଏଠି କ'ଣ କରିବେ? ତାଙ୍କୁ ଯୋଜନା ଦିଅ, ଶୁଣାଗଲାନି, ଏତେ ଲୋକ ମରିଗଲେ। ଏଇନା ଯେଉଁ ପରିସ୍ଥିତି ଆଜି ଯେଉଁ ବାତ୍ୟା ଈଶ୍ୱରଙ୍କ କୃପାରୁ ପୁରୀରେ ଫଲ କରିବ, ଏଇନା ଜଣାପଡ଼ିଲାନି, ପୁରୀ ନକରି ପାରାଦ୍ୱୀପ ଆଡ଼େ ମୁହାଇଲାଣି, ପାୱାର କମିଗଲାଣି। 350 ଯେଉଁଠି ଥିଲା ଆମର 1999 ମହାବାତ୍ୟାରେ 100 ତଳୁ କ'ଣ ଠିକି ଆସିଲାଣି। ତା ମାନେ ଆମେ 350କୁ ଫେସ୍ କରିଛୁ ମାନେ 100କୁ ଖାତିରି ନାହିଁ। ତା ସହିତ ମଧ୍ୟ ବଫା ସରକାରେ ଫଲ ଷ୍ଟେଟମେଣ୍ଟ ଦିବ, ପ୍ରତି ବାତ୍ୟା ବେଳେ ଆମେ 10 ଲକ୍ଷ ଲୋକ ଆଣି ଆଶ୍ରୟ ରଖିଦେଇଛୁ, 20 ଲକ୍ଷ ରଖିଦେଇଛୁ, 30 ଲକ୍ଷ ଲୋକ ରଖିଦେଇଛୁ, ଦେ ପହରଦିନ ବାହାରିବ 30 ଲକ୍ଷ ଲୋକ ନେଇଯାଇଛୁ। ଆଉ 1 ଲକ୍ଷ କେତେରେ କେତେ କେତେ ଗାଡ଼ିରେ ଲୋକ ବୁହାଇବ? ଏ ଗୋରୁ ପାଇଁ ଆଶ୍ରୟସ୍ଥଳୀ ଅଛି, ଆମର ମଣ୍ଡି ନାହିଁ ଧାନ ଗଣ୍ଡେ କିଣିକି ଥୋଇବା ପାଇଁ, ଗୋଦାମ ନାହିଁ, କୋଲ୍ଡ ଷ୍ଟୋରେଜ୍ ଡ୍ୟାମେଜ୍, 170ଟାରୁ ମାତ୍ର 7ଟା ନା 8ଟା ଚାଲିଛି ଲଜ୍ଜା। ତେଣୁ ଏ ସରକାର ଯୁଦ୍ଧକାଳୀନ ଭିତରେ ଏ ଯେଉଁ ବାତ୍ୟା ହେଉଛି ତାକୁ ମୁକାବିଲା କରିବା ଦରକାର, କାରଣ ପନିପରିବା ସବୁ ନଷ୍ଟ ହୋଇଗଲା, ଏ ବର୍ଷାରେ ଗଲା, ଧାନ ଉଡ଼ା ପଡ଼ିଯାଇଛି। ଆମେ ଚାଷୀ ଆମେ ଦେଖୁଥିଲୁ କାଲି ପୁରା ଧାନ ତଳେ ପଡ଼ିଗଲାଣି, କାଦୁଅ ପଙ୍କରେ ପଚପଚ ହୋଇଗଲାଣି, ନଷ୍ଟ ହୋଇଯିବ। ତୁରନ୍ତ କଲେକ୍ଟରମାନଙ୍କୁ ଅର୍ଡ଼ର କର, କେଉଁ ଅଞ୍ଚଳରେ କେଉଁ ଫସଲ ନଷ୍ଟ ହୋଇଛି, କେତେ ସଂଖ୍ୟାରେ ନଷ୍ଟ ହୋଇଛି, କେତେ ଧାନ ଡ୍ୟାମେଜ୍ ହୋଇଛି, କେତେ ପନିପରିବା ଡ୍ୟାମେଜ୍ ହୋଇଛି, କେତେ ପାନ ବରଜ ଡ୍ୟାମେଜ୍ ହୋଇଛି, ହିସାବ କର। ଏ ଗରିବ ଚାଷୀକି ବଞ୍ଚିବାକୁ ଦିଅ, ତାହେଲେ ଯାଇ ହେବ। କାଲି ଯେଉଁ ଜଣାପଡ଼ୁଛି ଆଜି ଏ ପାରାଦ୍ୱୀପ ଆଡ଼େ ମୁହାଇଛି, ୱେଷ୍ଟବେଙ୍ଗଲ ଦେଇକି ଯିବ, ୱିକ୍ ହେଇଯାଉଛି, ଜଗନ୍ନାଥ ୱିକ୍ କରିଦିଅନ୍ତୁ, ଆମକୁ ବଞ୍ଚିବାକୁ ସୁଯୋଗ ଦିଅନ୍ତୁ।